ତ ହେଲା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ମୁଁ ହେଉଛି ଆପଣଙ୍କର ରାଜନ। ତ ବେଶୀ କିଛି କଥା କହିବିନି। ତ ଆଜିକା ଟପିକ୍ ତ ଜାଣି ସାରିଥିବେ, ଜାଣି ଆପଣ ଯେମିତି ଜାଣିବେ, ତ ଭିଡ଼ିଓଟି ଦେଖନ୍ତୁ, ଶେଷ ଯାଏ ଜାଣିପାରିବେ। ଯଦି ଭୁଲ କହିବି ତାହେଲେ ଗାଳି ଦେବେ, କିଛି ନାହିଁ। ତ ଆମ ଖଇରା ବ୍ଲକର ନହଙ୍ଗ ଗ୍ରାମର ଜଣେ ଭାଇ ଆମର, ତ ସେ 2 ବର୍ଷ ହେବ ରିଲେସନସିପ୍ରେ ଥିଲେ ସେ ଝିଅ ସହିତ। ତ ସେ ଝିଅ ତାଙ୍କୁ ମାନେ ଧୋକା ଦେଇଥିଲା। ତାଙ୍କ ସହିତ ରିଲେସନସିପ୍ରେ ଥାଇକି ମଧ୍ୟ ସେ ହଜାରେ ଘଇତା ବନେଇଥିଲା, ହଜାର ଟଙ୍କା ସାଙ୍ଗରେ କଥା ହେଉଥିଲା। ତ ସେ ଝିଅ ଫଟୋ ମୁଁ ଦେଖାଉଛି। ତ ଏଇ ଝିଅ ତ, ଯିଏକି ମାନେ ଭାଇଙ୍କ ସହିତ ରିଲେସନସିପ୍ରେ ଥାଇକି ମଧ୍ୟ ହଜାରେ ଘଇତା ବନେଇଥିଲା। ତ ଆଉ ବି ଭାଇଙ୍କ ସହିତ ଯେଉଁ ରିଲେସନସିପ୍ରେ ଥିଲା ଯେତେବେଳେ, ସେତେବେଳର ଫଟୋ ବି ମଧ୍ୟ ଦେଖାଉଛି। ଦି ଜଣଙ୍କର ଫଟୋ ଦେଖାଉଛି, ତ ଦେଖନ୍ତୁ। ତ ଯେତେବେଳେ ରିଲେସନସିପ୍ରେ ଥିଲା, ଏଇ ଫଟୋ ଦେଖିଲେ, ଯେତେବେଳେ ସେ ରିଲେସନସିପ୍ରେ ଥିଲା ଭାଇଙ୍କ ସହ, ତ ଭାଇଙ୍କ ସହ ରିଲେସନସିପ୍ରେ ଥାଇକି ମଧ୍ୟ ସେ ହଜାରେ ଘଇତା ବନେଇଲା। ତ ସେଥିପାଇଁ ଭାଇ ଡିପ୍ରେସନରେ କିଛି ଭୁଲ କରି, ଡିପ୍ରେସନରେ ରହିକି କିଛି ଭୁଲ କରିଦେଲେ। ତ ଦୁର୍ଭାଗ୍ୟବଶତଃ ଭାଇ ଏବେ ଆମ ସହିତ, ମାନେ ଆମ ପାଖରେ ନାହାନ୍ତି। ତ ଏ ଝିଅକୁ, ମାନେ ତା ବାପା ମାଆକୁ ମୁଁ ଧନ୍ୟବାଦ ଜଣେଇବି କି ଏଭଳି ଗୋଟେ ଝିଅ ଜନ୍ମ କରିଥିବାରୁ, କି ହଜାରେ ଘଇତା ବନେଇକି ସେ ହଜାରଟା ଟୋକାଙ୍କୁ ସେ ଶାନ୍ତି କରିପାରୁଛି, ଖୁସି କରିପାରୁଛି। ସେ ହାର୍ଟଲି ଭଲ ପାଇବାର ମୂଲ୍ୟ କିଛି ବୁଝିଲାନି ଭାଇର। ତ ମାନେ ସିଏ ଆଜି ମାନେ ମାନେ କେତେ ବଡ଼ ଭୁଲଟେ କରିଛି। ସିଏ ଗୋଟେ ବାପା ମା ପାଖରୁ ତା ପୁଅକୁ ଛଡ଼େଇ ନେଇଛି, ଗୋଟେ ଭଉଣୀ ପାଖରୁ ତା ଭାଇକି ଛଡ଼େଇ ନେଇଛି, ଗୋଟେ ସାଙ୍ଗ ପାଖରୁ ତା ସାଙ୍ଗକୁ ଛଡ଼େଇ ନେଇଛି। ତ ଏଇଭଳିଆ ମାନେ ହଜାର ଟଙ୍କା ସାଙ୍ଗରେ ରିଲେସନ୍, ମାନେ ଭାଇଙ୍କ ସହ ରିଲେସନ୍ରେ ଥାଇକି ମଧ୍ୟ ସେ ହଜାର ଟଙ୍କା ସାଙ୍ଗରେ କଥା ହେଇକି ମାନେ କେତେ ଜଣଙ୍କ ପାଖରୁ ଆଜି ଖୁସି ଛଡ଼େଇ ନେଇଛି। ସମସ୍ତଙ୍କ ଆଖିରେ ଏବେ ଲୁହ। ତ ଏଇଭଳିଆ ଝିଅଙ୍କୁ କ'ଣ କହିବି? ମାନେ ମୁଁ ଯଦି କିଛି ଭୁଲ କହିଥିବି, ମୋତେ ଗାଳି ଦିଅନ୍ତୁ, କିଛି ନାହିଁ, କମେଣ୍ଟରେ ଗାଳି ଦିଅନ୍ତୁ। ଯଦି ଭାଇଙ୍କୁ ଆପଣମାନେ ବି ସପୋର୍ଟ କରୁଛନ୍ତି, ତ ଜଲ୍ଦି ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ମୋର କିଛି ଲାଇକ୍ ଦରକାର ନାହିଁ, ଫଲୋ ଦରକାର ନାହିଁ, କିଛି ଦରକାର ନାହିଁ। ତ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ, ଯେମିତି ଲୋକମାନେ ଜାଣିବେ, ଚିହ୍ନିବେ ଏଇ ଝିଅକୁ, ଏଇ ଝିଅ କେଉଁ ଭଳିଆ। ଯଦି ଭୁଲ କହିଥିବି, କମେଣ୍ଟରେ ଗାଳି ଦେବେ, କିଛି ନାହିଁ। କମେଣ୍ଟ ବକ୍ସ ମୁଁ ଅନ୍ ରଖିବି, ଗାଳି ଦେବେ। ଯଦି ମୁଁ ମାନେ ଠିକ୍ କହିଥିବି, ତ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଆଉ ଯଦି ଆପଣମାନେ ଭାଇକି ସପୋର୍ଟ କରୁଛନ୍ତି, ତ ଭିଡ଼ିଓକୁ ସେୟାର କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ, ଷ୍ଟୋରିରେ ଦିଅନ୍ତୁ। ତ ଏଇ ଝିଅକୁ ସମସ୍ତେ ଚିହ୍ନନ୍ତୁ, ଏଇ ଝିଅ କେଉଁ ଭଳିଆ।